ଗୋଷ୍ଠୀ ଉଠାଣ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନଅ ଦଫା ଦାବିପତ୍ର ପ୍ରଦାନ କରିଥିଲେ ମୁଖ୍ୟତଃ ବ୍ଲକ୍ମାନଙ୍କରେ ପିସି କାରବାର ଆବାସ ଯୋଜନା ଦୁର୍ନୀତି ଦରଦାମ ବୃଦ୍ଧି ବେକାରୀ ସମସ୍ୟା ବୃଦ୍ଧି ନାରୀ ନିର୍ଯାତନା ବୃଦ୍ଧି ଚାଷୀ ମାରଣା ନୀତି ଟାଟା କମ୍ପାନୀର ଉପଭୋକ୍ତାଙ୍କୁ ଲୁଟିବା ନେଇ ବ୍ଲକ୍ ଘେରାଉ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଥିବା ଦେଖିବାକୁ ମିଳିଛି ଯଦି ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଏହାର ପରିଣାମ ଭୟାବହ ହେବ କହିଛନ୍ତି ସରଡ଼ା କଂଗ୍ରେସ ବ୍ଲକ ସଭାପତି ହୀରାକୃଷ୍ଣ ରଥଙ୍କ ନେତୃତ୍ୱରେ ଏହି ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ମନୋଜ କୁମାର ସାହୁଙ୍କ ରିପୋର୍ଟ ସଂଘର୍ଷଟିଭି